ବର୍ଷେ ବି ଗଲାନି ପୋଲ, ଦଶଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ, ଯାତାୟତ ପାଇଁ ହନ୍ତସନ୍ତ ଲୋକେ। ଏ ଦୃଶ୍ୟ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ବନଗୁଡ଼ା ଗାଁର। ଏପ୍ରିଲ 16, 2018 ଏଠାରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 24 ଡିସେମ୍ବର 2018 ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ବର୍ଷେ ନଜାଣୁ ପୋଲଟି ଭୁଶୁଡ଼ି ପଡ଼ିଲା। ଏହାପରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମରାମତି କାର୍ଯ୍ୟ ଆରମ୍ଭ ହୋଇନାହିଁ। ବାରମ୍ବାର ଅଭିଯୋଗ ପରେ ବି ନିର୍ମାଣର ନା ଧରୁନି ପ୍ରଶାସନ। ଆମ ଗାଁରେ ଗାଡ଼ି ଆସା ଯା କରବାକୁ ତ ବିରଜି ଥିଲେ ତ ଆଜ୍ଞା ଆଇବ, ଏବେ ଡେଲିଭରି ଜୋର ସୁବିଧା ହେଇଗଲେ ଆଣିଆ କରବାକେ ବହି ବହି କରି ନେଉଛି। ଗାଡ଼ି ଆଇଲେ ବିରଜି ଥିଲେ ସିନା ଗାଡ଼ି ଆଇବ, ଆମେ କେମିତି ବ୍ୟବସ୍ଥା କରିବୁ ଏଇଟା ଆମର ସରକାର ମାନେ ତ କିଛି ବୁଝିନାହାନ୍ତି। ଆମେ ଆଇବା ଯିବାକୁ ବେଶୀ ଅସୁବିଧା ହେଇଗଲୁନି, ଏନେ ଜମି ମନାଚେ ଗୋରୁ ଗାଈ ମାନେ ମିଶା ବୁଲାଇବାକେ ଆମକେ ଜାଗା ନାହିଁ। କୁନ୍ ବାଟିଆର ନେବୁ, ଏବେ ଡଙ୍ଗର ବାଟ ନେଲେ ସେ ଗୋରୁ ଗାଈ ମିଶା ଚାରବାଇ ନାଇଁଲେ ତ ନାଇଁ, ଆମର ଜମି ମନ ମିଶା ଅଛେ। ପାଣି ବର୍ଷା ଆଇଲେ ତ ଗାଡ଼ ଆଇଲେ ଆମେ ନ ଯାଉ ସେ ବାଟେ ଜମି ବାଟେ। ଖରାଦିନେ କଷ୍ଟେ ମଷ୍ଟେ ଲୋକେ ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଦଶଖଣ୍ଡ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଏନେଇ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତୁରନ୍ତ ପୋଲ ନିର୍ମାଣ କରାନଗଲେ ଆଗାମୀ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆମେ ଜନାଇଲେ ମିଶା ଜନ ଲାଇନ ମିଶା ଆସତ ନାହିଁ କି ଆସା ଯା ମିଶା କରତ ନାହିଁ, ଏ କାମ କରାଇଲା ମିଶା କାମର ଡାବ ମିଶା ଦେଉତ ନାହିଁ କି କାଇଟା ମିଶା ଦେଉତ ନାହିଁ, ହେଲେ ସେ ଲୋକ ମିଶା ବ୍ରିଜ ବାନ୍ଧବା ମିଶା ପାଚାରି ଦେଖତ ନାହିଁ, ଆମେ କେମିତି ହେବୁ? ହେଲେ ବଡ଼ ବାବୁ ମନାଇଲେ ସରି ଆମକେ ଏମିତି ବଟା ଦିଆ ବୋଲି ଆମେ କେମିତି କରି ବଟ ଦେବୁ, ସେ ଲୋକ ଆମେ ଏତି ବଟ ଦିଆ ସେତି ବଟ ଦିଆ ବୋଲି ଆମକେ କହିଲାଇନି, ହେଲେ ଆମେ ବ୍ରିଜ ବାନ୍ଧି ଦେଲେ ସେ ବଟ ଦେବୁ, ନହେଲେ କେବେ ବଟ ନ ଦେଉ। ଲୋକଙ୍କ ଅପେକ୍ଷା କେବେ ମରାମତି ହେବ ପୋଲ, କେବେ ଦଶଖଣ୍ଡ ଗାଁ ଲୋକଙ୍କ ପାଇଁ ଯାତାୟାତ ସୁବିଧା ହେବ, ନିମ୍ନମାନର କାମ ପାଇଁ କେଉଁ ଅଧିକାରୀ ଦାୟୀ, ଦାୟୀ କର୍ମଚାରୀ ଓ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ।